କଦଳୀପାଲିରେ କିଡ୍ନି ରୋଗ ଆତଙ୍କ, ସାତ ଜଣଙ୍କ ଗଲାଣି ଜୀବନ, ଚାଳିଶରୁ ଉର୍ଦ୍ଧ ରୋଗରେ ଆକ୍ରାନ୍ତ। ଦୂଷିତ ପାଣି ପିଇ ବ୍ୟାପୁଛି କିଡ୍ନି ରୋଗ, ପ୍ରଶାସନ ନେଉନି କୌଣସି ପଦକ୍ଷେପ। ବଲାଙ୍ଗୀର ଜିଲ୍ଲା କଦଳୀପାଲି ଗାଁରେ ବଢୁଛି କିଡ୍ନି ରୋଗୀଙ୍କ ସଂଖ୍ୟା। ଗାଁରେ ହଜାରରୁ ଉର୍ଦ୍ଧ ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ଅଧିକ ଚିନ୍ତା ବଢ଼ାଇଛି। ନଳକୂପରୁ ବାହାରୁଥିବା ଫ୍ଲୋରାଇଡ୍ ମିଶା ପାଣି ପିଇ କିଡ୍ନି ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଏବେ ସୁଦ୍ଧା ଗାଁର ସାତ ଜଣ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ ଚାଳିଶରୁ ଉର୍ଦ୍ଧ୍ୱ ଲୋକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୀର୍ଘ ଦଶ ବର୍ଷ ହେବ କିଡ୍ନି ରୋଗ ବ୍ୟାପିବାରେ ଲାଗିଛି, ହେଲେ ଆଜି ଯାଏ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମ୍ୟାଲେରିଆ ଜ୍ୱର ହଉଛି ହଉଛି ବୋଇଲେ ଦେଖେ ହେଲି, ଆର୍ ସେନୁ ଯେନ୍ତା ଚେକ୍ ହେଲି ଏତେ ସାତ ପୁଣି ବାହାରିଲା କିଡ଼ନୀ। ସେନୁ ଭୁବନେଶ୍ୱର ପଳେଇ ଗଲି, ଭୁବନେଶ୍ୱରରେ ତିନି ବରଷ ଉଷୁ ଖାଇଲି ଆର୍ ଖାଉଛେ ତାହେଲେ ଆନି ଆନି କାଣା କହେମୁ। ପାଣିର ତ ଅସୁବିଧା, ଆମେ ସେ ପାଣିକେ ବ୍ୟବହାର କରୁଛୁଁ ବୋଇଲେ ସେଥିର ଲାଗି ସମସ୍ତେ ବେମାର ସେମାରରେ ବହୁତ ଲୋକ ଖରାପ ହେଇଗଲେ ନ, ଆରୁ ସେଥିର୍ ଲାଗି ସରକାରକେ କହୁଛୁଁ ଯେ ଆମର୍ ପାଣି ସୁବିଧା ଆଜ୍ଞା କରୁନ୍ ବୋଲିକେ ସେଟା କରବାନି। ପାଣିରେ ଲାଲିଆ ପାଣି ଆସି ଏଟା ବର୍ଷା ଦିନ ଯେ ଉପରେ ପାଣି ଅଛି ହେଲେ ଭଲଟା ହେଉଛି, ନହେଲେ ଖରାଦିନ ହେଲେ ଲାଲିଆ ପାଣି ଛାଣି ଛାଣି ନେଇକରି ଖାଇସି। ଏଇ ହେଉଛନ୍ତି କଦଳୀପାଲି ଗାଁରୁ ଏକ ଆଦିବାସୀ ପରିବାରର ଯୁବକ, ବୟସ ମାତ୍ର ଚାଳିଶ, କିନ୍ତୁ କିଡ୍ନି ରୋଗରେ ଆକ୍ରାନ୍ତ ହୋଇ ସ୍ତ୍ରୀକୁ ଆଶା ବାଡ଼ି କରି ଜୀବନ ବିତାଉଛନ୍ତି। ଦୀର୍ଘ ଦିନ ହେଲା ସ୍ୱାମୀ ଔଷଧ ଖାଇ ବଞ୍ଚିଛନ୍ତି, ଏଥିପାଇଁ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ନିବେଦନ କରିଛନ୍ତି ପତ୍ନୀ। ସେପଟେ ଏନେଇ ଆମେ ଲୋଇସିଂହା ବିଧାୟକଙ୍କୁ ପଚାରିବାରୁ କଦଳୀପାଲି ଗାଁରେ ବିଶୁଦ୍ଧ ପାଣିର ଅଭାବ ରହିଥିବା ସେ କହିଛନ୍ତି। ଦୀର୍ଘ ଦିନରୁ ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି, ହେଲେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ସେ କହିଛନ୍ତି। ସରକାର ଭଲ ପାଣି ବ୍ୟବସ୍ଥା ନାଇଁ କରବା ଇ ଉପରେ ମୁଇଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ବିଗତ ଦିନରେ ଆଉ ସେ ଏରିଆରେ ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ ଅଛି ବୋଲି ବି ବୋଧେ ଏମାନେ ରିପୋର୍ଟ ଦେଇଛନ୍। ହେଲେ ବି ସରକାରଙ୍କୁ ବାର ବାର ଅନୁରୋଧ କଲା ପରେ ବି କଦଳୀପାଲି ଏରିଆରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାଇଁ କରବାର, ଏତାର ଉପରେ ଆଗାମୀ ଦିନରେ ଆପଣଙ୍କର ମାଧ୍ୟମରେ ମୁଇଁ ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେ, ମୁଁ ଡିମାଣ୍ଡ ଜଣାଉଛେ କଦଳୀପାଲି ତରଫରୁ ଯେ ସ୍ୱଚ୍ଛ ପାନୀୟ ଜଳ ସେମାନଙ୍କୁ ଯୋଗାଉଛେ। ଦୀର୍ଘ 20 ବର୍ଷର ନବୀନ ସରକାରଙ୍କ ଶାସନ ସମୟରେ ମଧ୍ୟ କଦଳୀପାଲି ଗ୍ରାମକୁ ବିଶୁଦ୍ଧ ପାଣି ଜଳର ଅଭାବ ଦେଖାଯାଇଛି। ଏହି ଗ୍ରାମରେ ପାଖାପାଖି 40 ଜଣ ଲୋକ କିଡ଼ନୀ ରୋଗରେ ଏଫେକ୍ଟେଡ଼ ହୋଇଛନ୍ତି ଏବଂ ହାରାହାରି 5-6 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି ଏବଂ ଏପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗି ନାହିଁ ଏବଂ ବିଶୁଦ୍ଧ ପାଣିର ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ ଗ୍ରାମବାସୀ ମଧ୍ୟ ରାଜ୍ୟ ସରକାର ଏଥି ଫେଲ୍ ମାରିଛି। ବଲାଙ୍ଗୀର ଜିଲ୍ଲାରୁ ରାଧାକିଷ୍ଣ ମିଶ୍ର, ଅରଜ୍ ଡଟ୍ ଇନ୍।